ହେଇଟି ଶୁଣୁଛ, ମୁଣ୍ଡଟା କାହିଁ ବତଉଛି? କାହିଁ ତମର ସେ ଅଦା ଗୋଲମରିଚ ଅଳେଇଚ ପକାଇ ସ୍ପେଶାଲ ଚାହାଟା ଟିକେ ବନେଇଲ? ଏଇ ତାର ମନେ ଅଛି ନା ସେ କଲେଜ ଦିନର କଥା? ମୁଁ ଚା ଲଭର ଥିଲି। ବାଟରେ ଘାଟରେ ଯେବେ ସମୟ ମିଳିଲା ଚାହା କପି ବଜେଇ ଦେଉଥିଲି। ଆଉ ତମେ ସେଇ ସବୁଦିନ ପରି ମୋତେ ଟଣ୍ଟ ମାରୁଥିଲ। କହୁଥିଲ ତମ ପାଇଁ ପ୍ରଥମ କିଏ? ମୁଁ ନା, ଏ ତମ କପି ଏ ଚାହା। ଆଉ ମୁଁ ତମକୁ ଚିଡ଼ାଇବା ପାଇଁ କହୁଥିଲି, ନା ମ ତମେ ନୁହଁ, ମୋ ପାଇଁ ଚାହା ଆଗ। ଆଉ ସେତେବେଳେ ତମେ ଫୁଲ୍ ରାଗି ଯାଉଥିଲ। 3 ଦିନ ପର୍ଯ୍ୟନ୍ତ ମୁହଁ ପଲେଇ ରହୁଥିଲ, ଜମା ବି କଥା ହେଉନଥିଲ। ଆଉ ଏବେ ସମୟ ବିତିଛି, ପ୍ରେମିକାରୁ ଘରଣୀ ବନିଛ। ଯେଉଁ ଚାହାକୁ ତମେ ବିରୋଧ କରୁଥିଲ ସେଇ ଚାହାକୁ ଏବେ ଗୋଲମରିଚ ଅଦା ପକେଇ ପ୍ରେମ ଭଲ ପାଇବା ଖୁନ୍ଦେଇକିରି ଭର୍ତ୍ତି କରି ମୋ ପାଇଁ ବନଉଛ। ହେଲେ ଏବେ କହିଲ